କିଛି ନୀତି ଶିକ୍ଷା। କେହି ଯଦି ବଦଳି ଯାଆନ୍ତି ତେବେ ଦୁଃଖ କରନ୍ତୁ ନାହିଁ, କାରଣ ବଦଳିବା ପ୍ରକୃତିର ନିୟମ ଅଟେ। ଜୀବନ କ'ଣ? ଯଦି କିଛି ବୁଝିପାରୁନାହାନ୍ତି ତାହେଲେ ସବୁକିଛି ସେଇ ପରମାତ୍ମାଙ୍କ ଉପରେ ଛାଡ଼ି ଦିଅନ୍ତୁ। ପରମାତ୍ମାଙ୍କୁ କେବେ କିଛି ମାଗନ୍ତୁ ନାହିଁ, କାରଣ ସେ ଜାଣିଛନ୍ତି କାହାର କ'ଣ ଦରକାର। ପକ୍ଷୀ ଗୋଟିଏ ଗୋଟିଏ ଦାନା ପାଇଁ ବାରମ୍ବାର ମୁଣ୍ଡ ନୁଆଁଏ, କିନ୍ତୁ ମଣିଷ 100 ଥର ଖାଇ ମଧ୍ୟ ପରମାତ୍ମାଙ୍କୁ ଜଣାଏ ନାହିଁ। ଯଦି ପରମାତ୍ମା ଖୁସି ଅଛନ୍ତି ହେଲେ ଭିକାରୀକୁ ରାଜା ଆଉ ରାଜାକୁ ଭିକାରୀ କରିଦିଅନ୍ତି। ଆମ ଜୀବନରେ ଥିବା କିଛି ଲୋକଙ୍କୁ ବୁଝିବା ଭାରି କଷ୍ଟ। ବେଳେବେଳେ ଏମିତି ହୁଏ, ଆପଣ ନିଜ ବିଚାରରେ ବା ନିଜ ସ୍ଥାନରେ ଠିକ୍ ଥିବେ ଏବଂ କର୍ତ୍ତବ୍ୟର ପାଳନ ବି ଠିକ୍ ଭାବରେ କରୁଥିବେ, ତଥାପି ବି ତିନି ତୁଣ୍ଡରେ ଛେଳି କୁକୁର ଭଳି ଅପଯଶର ବୋଝ ମୁଣ୍ଡାଉଥିବେ। କଷ୍ଟ ତ ହୁଏ, କିନ୍ତୁ ଭାଙ୍ଗି ପଡ଼ିବା ଅନୁଚିତ। ମନେ ରଖନ୍ତୁ, ଏପରି ନିନ୍ଦୁକମାନେ କେବେ ଆପଣଙ୍କ ଉନ୍ନତି ପାଇଁ ନିନ୍ଦା କରନ୍ତି ନାହିଁ। ସେ ଆପଣଙ୍କ ଈର୍ଷା ଯୋଗୁଁ ନିନ୍ଦା କରନ୍ତି। ଆପଣଙ୍କ ସୁଖ ସମୃଦ୍ଧି ସହି ନ ପାରି ନିନ୍ଦା କରନ୍ତି। ତେଣୁ ଏମାନଙ୍କ କଥାକୁ ଅଣଦେଖା କରି ଆଗକୁ ବଢ଼ିବା ଉଚିତ। 21 ଦିନର ଶପଥ ବଦଳାଇ ଦେବ ଆପଣଙ୍କର ଜୀବନ। ପ୍ରତିଦିନ ସକାଳ 6ଟାରେ ଉଠନ୍ତୁ, 30 ମିନିଟ୍ ବ୍ୟାୟାମ କରନ୍ତୁ, ପ୍ରତିଦିନ 10 ପୃଷ୍ଠା ପଢ଼ନ୍ତୁ, ଠିକ୍ ସମୟରେ ଭୋଜନ କରନ୍ତୁ, ରାତି 11ଟା ପୂର୍ବରୁ ଶୟନ କରନ୍ତୁ, ନିଜ ରାଗକୁ ନିୟନ୍ତ୍ରଣ କରନ୍ତୁ, ସମସ୍ତଙ୍କ ସହ ବ୍ୟବହାର ଭଲ ରଖନ୍ତୁ। କଳା ଗୋରା, ସୁନ୍ଦର ଅସୁନ୍ଦର ମଣିଷର ପରିଚୟ ହେଇନଥାଏ। ଦୁନିଆରେ ସୁନ୍ଦର ମଣିଷ ସେ ହିଁ ହୋଇଥାଏ ଯିଏକି ରାଗି ଯିବା ପରେ ବି କେବଳ ଗୋଟିଏ ଛୋଟିଆ ହସରେ ସବୁକିଛି ଭୁଲି ଯାଇଥାଏ। ନବବଧୂଙ୍କ ଚଉଠି ରାତି କାହିଁକି ପାଳନ କରାଯାଏ? ଆଜିକାଲି 99% ଲୋକ ଚଉଠି ରାତିକୁ ଶାରୀରିକ ସମ୍ପର୍କ ବା ଦୁଇଟି ମନର ମିଳନକୁ ବୁଝିଥାନ୍ତି। ଶାସ୍ତ୍ର ଅନୁସାରେ ଚଉଠି ରାତି ଗୋଟେ ଅଜଣା ଅଚିହ୍ନା ପୁଅ ସହିତ ଏବଂ ଗୋଟେ ଅଚିହ୍ନା ଝିଅ ପରସ୍ପରକୁ ଚିହ୍ନିବାର ସମୟ ହୋଇଥାଏ। ଚଉଠି ରାତି ହେଉଛି ଉଭୟ ସ୍ୱାମୀ ସ୍ତ୍ରୀକୁ ଜାଣିବାର ସମୟ। ଚଉଠି ରାତି ହେଉଛି ଦୁଇଟି ଅପରିଚିତ ଆତ୍ମାର ମିଳନ, ଦୁଇଟି ଜୀବନ ସାଥୀର ମିଳନ। ଚଉଠି ରାତି ହେଉଛି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଆତ୍ମବିଶ୍ୱାସ ବାନ୍ଧି ହେବାର ସମୟ। ଯେଉଁ ନବଦମ୍ପତି ଚଉଠି ରାତିକୁ କେବଳ ଶାରୀରିକ ସମ୍ପର୍କ ରଖିବାର ରାତି ବୋଲି ମନେ କରନ୍ତି, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଅଟେ। ଜୟ ଶ୍ରୀ ଜଗନ୍ନାଥ।